ନମସ୍କାର। ଆଜି ଆମେ ପ୍ରସ୍ତୁତ କରିବା ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ ଭୋଗ ମହୁର। ଏହା ଆମେ ମାଟି ପାତ୍ରରେ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଗୋଟେ ମାଟି ହାଣ୍ଡି ନେଇଛି। ଏଥିପାଇଁ ମୁଁ ଖଣ୍ଡେ କଖାରୁକୁ ଚୋପା ଲଗେଇ କାଟି ଦେଇଛି। ପୋଟଳ, ଦେଶୀ ଆଳୁ, ବରିଗୁଡ଼ି, କଞ୍ଚା କଦଳୀ ଏବଂ ମୂଳା, ଏହି ସବୁ ପରିବାରେ ଆମେ ମହୁର ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠାରେ 1 ଚାମଚ ଜିରା, 1 ଚାମଚ ପାନମଧୁରୀ, 1 ଚାମଚ ସୋରିଷ, 1 ଚାମଚ ଗୋଲମରିଚ, 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟି ନେଇଛି, 2 ଖଣ୍ଡ ଡାଲଚିନି, 5ଟି ଲବଙ୍ଗ ଏବଂ 2ଟି କଳା ଗୁଜୁରାତିକୁ ନେଇଛି। ସବୁକୁ ଆମେ ପ୍ରଥମେ ପାଣିରେ ବତୁରେଇ ଦେଇଥିବା, ତାପରେ ଦର ଦର ଖଣ୍ଡ କରି ସେଟାକୁ ବାଟି ନେବା। ଏଥିସହିତ ମୁଁ କିଛି କଳା ବୁଟକୁ ରାତିରେ ବତୁରେଇ ଦେଇଥିଲି, ଫାଳେ ନଡ଼ିଆ କୋରା, 1 ଚାମଚ ଗୁଆ ଘିଅ, 1 ଚାମଚ ଗୁଡ଼, ଅଧ ଚାମଚ ହେଙ୍ଗୁ, 1 ଚାମଚ ଲୁଣ ଏବଂ 1 ଚାମଚ ହଳଦୀ ଗୁଣ୍ଡ। ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପରିବା ସବୁକୁ ହାଣ୍ଡିରେ ପକେଇଦେଲି। ମହାପ୍ରଭୁଙ୍କର ଏହି ପ୍ରସାଦ ତିଆରି ବେଳେ କୌଣସି କଚୁଲି କିମ୍ବା ଡଙ୍କି ଏସବୁ ବ୍ୟବହାର କରାଯାଏ ନାହିଁ, ତେଣୁ ସବୁକୁ ଆମେ ହାତରେ ହିଁ କରିବା। ଏହାପରେ ମୁଁ କଳା ବୁଟକୁ ପକାଇଲି, ନଡ଼ିଆ କୋରା ଦେଇଦେବା। 1 ଚାମଚ ଲୁଣ ଦେବା, ହଳଦୀ ଗୁଣ୍ଡ ପକାଇବା, ଗୁଡ଼ 1 ଚାମଚ, ହେଙ୍ଗୁକୁ ପାଣିରେ ବତୁରେଇ ରଖିଥିଲି, ଏହାକୁ ଦେଇଦେବା। ଏହାପରେ ଆମେ ମସଲା ପକାଇଦେବା। ମସଲାକୁ ଏହିଭଳି ଭାବରେ ଦର ଦର ଖଣ୍ଡ କରି ବାଟିଦେବା। ଏହାପରେ ଆମେ ପାଣି ଦେବା, ବେଶୀ ପାଣି ଦେବା ନାହିଁ, ବାସ୍ ବୁଡ଼ିବା ପର୍ଯ୍ୟନ୍ତ ପରିବା ଆମେ ପାଣି ଦେବା। ଚାଲନ୍ତୁ ଏହାକୁ ବର୍ତ୍ତମାନ ଆମେ ଆଞ୍ଚରେ ବସାଇବା। ଏହାକୁ ଏହିଭଳି ଭାବରେ ଟିକେ ମିଶେଇଦେବା। ଦେଖନ୍ତୁ, ଏହାକୁ ଆମେ ବର୍ତ୍ତମାନ ଆଞ୍ଚରେ ବସାଇଲେ। ଏହାକୁ ଆମେ ଘୋଡ଼ାଇବା ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର କୌଣସି ବି ପ୍ରସାଦ କୁ ଘୋଡ଼ାଯାଏ ନାହିଁ, ସେଥିପାଇଁ ଆମେ ଏହାକୁ ଖୋଲା ବସାଇଦେବା। ଦେଖନ୍ତୁ, ବର୍ତ୍ତମାନ ମହୁର ଫୁଟି ଆସିଲାଣି। ଏହି ସମୟରେ ଆମେ ନାଡ଼ି ବଡ଼ିକୁ ପକେଇବା। ଏହାପରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମହୁର ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା। ଶେଷରେ ଆମେ ଜିରା ଏବଂ ସୋରିଷ, କିଛି କଞ୍ଚା ଜିରା ଏବଂ ସୋରିଷକୁ ପକାଇବା, କିଛି ଗୁଆ ଘିଅ ପକାଇବା। ଦେଖନ୍ତୁ, ଗ୍ୟାସରେ ଆଞ୍ଚ ବନ୍ଦ ହେବା ପରେ ବି ଯେତିକି ପାଣି ଅଛି ଆମର ମହୁରରେ, ଯେତିକି ବି ପାଣି ଅଛି ସେ ସବୁ ମାଟି ପାତ୍ରରେ ଯେହେତୁ ଆମେ କରିଛେ, ସେ ସବୁ ସେଟାକୁ ଆବଜର୍ବ କରିନେବ। ତେଣୁ ଏହି ସମୟରେ ଆମେ ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମହୁର ପ୍ରସ୍ତୁତ ହେଇଗଲା। ମୁଁ ଏହାକୁ ଏକ ମାଟି ସରାରେ ବାଢ଼ି ନେଇଛି। ମୁଁ କେବଳ ଏହାର ପ୍ରଣାଳୀ ଆପଣଙ୍କୁ ବତାଇଛି। ଏହାର ସ୍ୱାଦ କେବଳ ମହାପ୍ରଭୁଙ୍କର ମହାପ୍ରସାଦରେ ହିଁ ଥାଏ। ଯଦି ଏହି ପ୍ରଣାଳୀ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଘରେ ନିଶ୍ଚିନ୍ତ ବନାନ୍ତୁ। ପ୍ରତି ଓଷା ବ୍ରତରେ ଆପଣ ଏହାକୁ ଘରେ ବନେଇ ପାରିବେ। ଯଦି ଏହି ସ୍ୱାଦ ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ,